ସେଥିପାଇଁ ପଳେଇ ଆସିଲେ ବାପୁନି। ସେ ଜାଗାରେ ମୁଁ ଯେତେବେଳେ ଡାକିଲି, ସେଠି ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ କ'ଣ ହେଲା? ହୁଁ, ମୁଁ ଅଛି, ହୁଁ, ମୁଁ ଅଛି। ଯୋଉଟା କି ଆମକୁ ଟିକେ ଅବାଗିଆ ଲାଗିଲା ସେ ସାଉଣ୍ଡ। ଅଚାନକ ଦେଖେଇଲା ମାନେ ମାନେ କହୁ କହୁ ଯୋଉ ସାଉଣ୍ଡଟା ହେଲା, ସେଥିପାଇଁକା ଆମକୁ ବି ଟିକେ ବିବ୍ରତ ଲାଗିଲା, ଯେହେତୁ ଆମେ ବି ମଣିଷ, ଆମେ କୌଣସି ମାନେ ଇଏ ତାପରେ ଭାଇ, ମୁଁ ସତ କଥା କହୁଛି, ନାଚୁରାଲ ଆମେ ଯେତେବେଳେ ନଦୀରୁ ଜଷ୍ଟ ବୁଲିଲେ। ଆମେ ସବୁ ଭିଡ଼ିଓରେ ଏତେ ସୁଟିଂ କରିଛୁ, ଏତେ ଇଏ କରିଛୁ, କିନ୍ତୁ ଆଜି ସେଠୁ ପଳେଇ ଆସିବାର କାରଣ ହଉଛି ଏଇଆ, ଆମକୁ ବି ଭୟ ଲାଗିଲା। ନା, ଆମେ ଆଉ ସୁଟିଂ କ'ଣ ମୁଁ କହିବା କଥା କଣ କି ଆମେ ଏତେ ଭିଡ଼ିଓ ବି ଏମାନେ କରିଛନ୍ତି, ମୁଁ ଦେଖିଛି, କିନ୍ତୁ ତମେ ଇଏ ବିଶ୍ୱାସ କରୁନଥିଲେ ଯେ ନାଇଁ, ତମେ କାଳେ ଇଏ କରିଦଉଛ, ସୁଟିଂ ରେ ତମେ ସେ ନିଜେ ବାତରାମି ମାନିଲେ। କରୁଛ, ଇଏ କରୁଛ, କିନ୍ତୁ ଇଏ ନିଜେ ବି କହ। ସେ ନିଜେ ମାନିଲେ। ଆଜି ଅଛି ନା? ଆଜି ମିଳିଲେ ନାହିଁ, ଚପଲ କାଢିକି ମୁଣ୍ଡିଆ ମାରିଯିବା। ସିଏ ଆଜି ନିଜେ ବି ଭୟ କରି ଯାଇଛନ୍ତି। ଆଉ ସିଏ ବି ଆମକୁ କହିଲେ, ନାଇଁ, ଏଠୁ ଚାଲ ପଳେଇବା, କାରଣ ଇଏ ଯୋଉ ଶବ୍ଦଟା, ଏଇଟା ହଉଛି କୌଣସି ମାନେ ଭଲ ଆତ୍ମା। ଆମେ ଆଜି ବି ଆମେ ପୁରା ହଣ୍ଟେଡ୍ ଉପରେ ଜାଗାକୁ ଯାଇଥିଲୁ। ଆମେ ଯୋଉ ଯାଇଥିଲୁ, ପୁଣି ଏଇ ଦେଖନ୍ତୁ, ଏପାଟେ ଗୋଟେ ଟର୍ଚ ଧରିକି ଛିଡ଼ା ହେଇଛି ଚନ୍ଦନ। ମୁଁ ଏତିକି ମୋର ଏକ୍ସପିରିଏନ୍ସ ରହିଲା ଯେ ଏମାନେ ବହୁତ ଭିଡ଼ିଓ କରିଛନ୍ତି, କହନ୍ତି ହଁ, ଆମେ ଯାଉ, ଘଣ୍ଟାଏ ପରେ କିଛି ଶବ୍ଦ ଶୁଣୁ କିଛି, କିନ୍ତୁ 5-10 ମିନିଟ୍ ଭିତରେ ଏମିତି ଶବ୍ଦ ମୁଁ କୋଉଠି ଶୁଣିନି। ମାନେ ଯେମିତି ଶୋଟା ଆରମ୍ଭ ପୁରା ହେଇଛି, କିଛି ପୁରା ସମୟ ପରେ ନ୍ୟାଚୁରାଲ ଥିଲା ଆଜି। ନ୍ୟାଚୁରାଲ। ନ୍ୟାଚୁରାଲ ଥିଲା, ସେଥିପାଇଁ ମୋ ମନରେ ପୁରା ଭୟ ହେଇଯାଇଛି। ମୋର ହାତ ତ ପୁରା ରୁମ ରୁମ ଟାଙ୍ଗି ଯାଇଛି। ମୁଁ ଆଉ ଶବ୍ଦ ଆସିବିନି ଶୁଣିଲା ବାବା। ପରେ କାହାର ଛାତି ନ ଇଏ ରୁମ ନ ଟାଙ୍ଗୁଟିବ? ମୁଁ ବି ଚାହୁଁଥିଲି କି ମାନସ, ମାନେ ଆଉ 15 ମିନିଟ୍ 10 ମିନିଟ୍ ରହିବା ପାଇଁ, କିନ୍ତୁ ଯୋଉ ସାଉଣ୍ଡଟା ଶୁଣିଲା ପରେ ମୋ ମନରେ ବି ଭୟ ହେଲା, କାରଣ ଆମେ ନା, ଯେହେତୁ ଛୋଟ ପିଲାଟା ଆଇଛନ୍ତି ନା, ଆମେ ସବୁ ଛୋଟ ପିଲା ନା, ଆମର ବି ଏତେ ଜ୍ଞାନ ନାହିଁ, ଏମାନଙ୍କ ଉପରେ, ଆତ୍ମା ଉପରେ ଏତେ ଜ୍ଞାନ ନାହିଁ, ବୁଝିଲେନି? ସେଥିପାଇଁ ଆମେ ରିସ୍କ ନେବାକୁ ଚାହିଁଲୁନୁ, ଆମେ ପଳେଇଲୁ। କିନ୍ତୁ ଆପଣଙ୍କ ପାଇଁ ଆମେ ବହୁତ, ମାନେ ସେ ଜାଗାକୁ ଯୋଉ ଲୋକ ଯାଆନ୍ତିନି, ସେଠି ଏତେ ଭୟରେ ଥାଏ, ସେ ଜାଗାକୁ ଆଜି ଆମେ ଯାଇଥିଲୁ। ନାଇଁ, ଆମେ ବି ଯୋଉ ଏରିଆକୁ ଆସିଛୁ, ସେ ଏରିଆକୁ ଲୋକ ହିଁ ଆସୁନାହାନ୍ତି। ଲୋକ ହିଁ ଆସୁନାହାନ୍ତି। ଆପଣ ଦେଖୁଥିବେ ତ, ଆମେ ସେଇଠି ରୋଡରେ ସନ୍ଧ୍ୟା ପରେ ଦେଖନ୍ତୁ, ଆମେ କେହି ନାହାନ୍ତି। ରୋଡରେ ଗାଡି ଫାଡି କିଛି ଏପଟେ ବି ଦେଖନ୍ତୁ, କେହି ଏପଟେ ଦେଖନ୍ତୁ। ଦେଖନ୍ତୁ। ଏପଟେ ବି ଦେଖନ୍ତୁ, କେହି ବୋଲି କେହି ନାହାନ୍ତି। କୋଉ ପଟେ ନାହାନ୍ତି? ଦେଖନ୍ତୁ, ବହୁତ ଟର୍ଚ ମାନେ କେହି ନାହିଁ। ବର୍ତ୍ତମାନ କେହି ନାହାନ୍ତି, ପୁରା ସୁନସାନ ଜାଗା। ବର୍ତ୍ତମାନ ରାତି 12:30ରୁ 1 ଭିତରେ ହବ, ବୁଝିଲେ ନା? ଦେଖନ୍ତୁ, କେହି ନାହାନ୍ତି। ତାହେଲେ ନିଶ୍ଚିନ୍ତ ଭାବରେ ମାନେ ଆମେ ତ ଏମିତି ଡରୁଛୁ, ଆପଣମାନେ ଆସିଲେ ପୁରା ନିଶ୍ଚିତ ଡରିଯିବେ। ଆମର କିଛି ସମସ୍ତେ ବହୁତ ବି ଆମର ଯୋଉ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବି ଭାବୁଛନ୍ତି ଏମାନେ ଫେକ୍ କରୁଛନ୍ତି। କିନ୍ତୁ ବିଶ୍ୱାସ କର, ଆମେ ଯଦି ଫେକ୍ କରିବାକୁ ଚାହିଁବୁ, ଆମେ ତ 10ଟା ଧଳା ଲୁଗା ପିନ୍ଧେଇକି ବି ଲୋକଙ୍କୁ ସେଠି ଛିଡ଼ା କରିଦେବୁ, କହିବେ ଏ ଭୂତ। ଆମେ ଏଠି ପଡ଼ିବୁ କ'ଣ ପାଇଁ? ଏତେ ରିସ୍କ ନେଇକି ପୁଣି ଆମେ ଆସିବୁ କ'ଣ ପାଇଁ? ଆମେ 2 କିଲୋମିଟର ବର୍ତ୍ତମାନ ଯୋଉ ଆସିଥିଲୁ, ବର୍ତ୍ତମାନ ଆମେ ସେଠି ଆଉ ଯିଏ ବି ସତ୍ୟତାକୁ ମାନୁନାହାନ୍ତି, ଆମ ସହିତ ଗୋଟେ ଗୋଟେ ଥର ଆସ। ଗୋଟେ ଆଗରୁ ଗୋଟେ ବି ଆମେ କହିଛୁ। ବିଶ୍ୱାସ କରୁନଥିଲେ। ନାଇଁ, ସେଇଠି ଆସିଲେ, ନିଜେ ବାପୁ ନେଇ କହିବେ କିନ୍ତୁ। ବିଶ୍ୱାସ କଲେ। ନିଜେ ବାପୁ ନେଇ ତମ ମତାମତ କ'ଣ? ଆଗରୁ ବି ଆମେ କହିଛୁ ଯେ ଆମ ଭିଲେଜ ହରର କେବଳ ହିଁ ରିଅଲିଟି, କେବଳ ଆମ ରିଅଲକୁ ଆମେ ସୁଟିଂ କରୁଛୁ। ମାନେ ମୁଁ ନିଶ୍ଚିନ୍ତ ଏଟା No sure fake. ହେଇଗଲି ଯେ ଭିଲେଜ ହରର ପୁରା ରିଅଲ, ଏଥିରେ କୌଣସି ଫେକ୍ ନାହିଁ। ଆଉ କିଛି ଆମ ସବସ୍କ୍ରାଇବରକୁ କିଛି ତଥାପି କହିଦେବ? ସବୁ ନେଇକି ଆସିଥିଲୁ। ସବସ୍କ୍ରାଇବରକୁ। ସବୁ ଜିନିଷ ବି ନେଇକି ଆସିଥିଲୁ, ଯେହେତୁ ଆମେ ଏତେ ନିଚ ମାନେ ଘଞ୍ଚ ଜାଗାକୁ ଆସୁଛୁ, ଏତେ ହରର ଜାଗାକୁ ଆସୁଛୁ, ସେଥିପାଇଁ ଆମେ ଜିନିଷ ନେଇକି ଆସିଛୁ। ତା ସାଙ୍ଗକୁ ବେକରେ ବି ଆମର ରୁଦ୍ରାକ୍ଷ ଅଛି, କିଛି ଅସୁବିଧା ନାହିଁ। ଆମେ ସବୁ ଜିନିଷ ନେଇକି ଆସିଛୁ। ସମସ୍ତେ ପକେଇଛନ୍ତି। କିନ୍ତୁ ଯାହା ହେଲେ ଆମେ ବି ମାନୁଛୁ ବୋଲି ଆମେ ପାଖରେ ରଖିଛୁ। ପକେଇଛୁ। ଦେଖନ୍ତୁ। କିନ୍ତୁ ମେନ୍ କଥା ହଉଛି ଆମକୁ ଭୟ ଲାଗୁଛି, କାରଣ ଆମେ ଯେହେତୁ ମଣିଷ, ଆମକୁ ଭୟ ଲାଗିବ। ଆମେ ଯେତେ ପକେଇଲେ ବି, ଗୋଟେ ଖୁଡ଼କିନି ହେଲେ ବି ଆମକୁ ବି ଭୟ ଲାଗିବ। ସେ ଯେ ଆମେ ସେ ଜାଗାକୁ ତଥାପି ଏ ଜାଗା ଆମ ପାଇଁ ନିରାପଦ କିନ୍ତୁ ନୁହଁ। ବାପୁନି ସେ ପୁରା ଡାଇରେକ୍ଟ କିନ୍ତୁ ପୁରା ସେଠି କହିଲା ଯେ ହୁଁ, ମୁଁ ଅଛି। ଅଛି, ହୁଁ, ମୁଁ ଅଛି। ମତେ କହିବାକୁ ପଡିବନି, ମୁଁ ନିଜେ ପୁରା ଶୁଣିଛି, ନିଜେ କାନରେ ମୋ ଶୁଣିଛି। ଦେହ ଥରି ଯାଉଛି। ବର୍ତ୍ତମାନ ଏଇ ବାପୁ ନେଇ, ତମେ ତ ନୂଆ, ଆମ ତ ସବସ୍କ୍ରାଇବର କିଛି କହିଦିଅ। ଆମ ଚ୍ୟାନେଲକୁ କିଛି କୁହନ୍ତୁ ଲୋକମାନଙ୍କୁ। ହଁ, ନିଶ୍ଚିନ୍ତ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ କହିବି, ଭିଲେଜ ହରରକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଭିଲେଜ ହରର ବହୁତ ଉନ୍ନତି କରୁ, ଡେଭଲପ୍ କରୁ, ବହୁତ ବାଟକୁ ଯାଉ। ଆମେ ଆପଣଙ୍କ ମନରେ ବି ଆହୁରି କେତେ ଜାଗାକୁ ବି ଆମେ ଦେଖେଇବୁ, ଯୋଉଟାକି ଲୋକଙ୍କ ଡିମାଣ୍ଡ ଅଛି, ଏ ଜାଗାକୁ ଆସ, ସେ ଜାଗାକୁ ଆସ। କିନ୍ତୁ ଆମେ ଏଇଥିପାଇଁ ଯାଉନୁ, କାରଣ ଆମ ପାଖରେ ସେମିତି କିଛି ଜିନିଷ ଏଇନା ନାହିଁ। ଯୋଉଦିନ ହବ, ଆମେ ଆପଣଙ୍କୁ ଅନ୍ୟ ଅନ୍ୟ ଜାଗାକୁ ବି ନେଇକି ଯିବୁ, ଯୋଉଠି ବାହାରୁଛନ୍ତି, ଯୋଉ ଲୋକ ବି କହୁଛନ୍ତି ଯେ ନାଇଁ, ଏଠି ବାହାରୁଛି, ଆସ। ଆମକୁ ଫୋନ୍ ବି ଆସିଲାଣି, 20-30 ଜଣ ଫୋନ୍ କଲେଣି, କିନ୍ତୁ ଆମେ ଏଇନା ଯାଇନୁ, ଯେହେତୁ ପାଣି ଫାଣି ସବୁ ହେଇଛି, କାଦୁଅ ଫାଦୁଅ ହେଇଛି, ଯାଇନୁ। କିନ୍ତୁ ଆମେ ଯିବୁ, ସେମାନଙ୍କୁ ବି ଆମେ ଜଣେଇବୁ ଯେ ନାଇଁ, ଏଠି ଭୂତ ଅଛି କି ନାହିଁ, ସେଇଟା କୁହାହବ। ଆଉ କ'ଣ? କହିଦିଅ। Thank you Bapuni ଭାଇ। ଆଉ ଆମର ଆମ ଚ୍ୟାନେଲକୁ ଚ୍ୟାନେଲକୁ ଆସିଥିବାରୁ ଆମେ ଧନ୍ୟବାଦ ଧନ୍ୟବାଦ। ଆପଣଙ୍କୁ। ଆଉ ଆମ ଚ୍ୟାନେଲ ତରଫରୁ କିଛି ସବସ୍କ୍ରାଇବର, ଲାଇକ୍, ସେୟାର କହିଥିବାରୁ ଆମ ନିଶ୍ଚିନ୍ତ, ନିଶ୍ଚିନ୍ତ। ନିଶ୍ଚିନ୍ତ ଆପଣଙ୍କ ପାଖେ ଇଏ ରିକ୍ୱେଷ୍ଟ କଲେ। ଆଉ ଆମେ କ'ଣ କହିବୁ, ସେତିକି ତ ଆଉ। ସେତିକି କହୁଛୁ, ଜୟ ଜଗନ୍ନାଥ। ଜଗନ୍ନାଥ। ମ୍ୟୁଜିକ୍ ଦେଇକି ଇଆଡ଼ୁ ସିଆଡ଼ୁ କରିକି ସୁଟିଂ କରନ୍ତି, ନିଜ ଦଳ ଲାଗି ଛିଡ଼ା ହୁଅନ୍ତି, ବୁଝିଲୁ? ହଁ। ଆଉ ତମେ ଯୋଉ ରିଅଲ ସୁଟିଂ କରୁଛ, କୋଉଦିନ ହଇରାଣ ପଡ଼ିବ ତମେ ଜଣା ପଡ଼ିଗଲାନି। ଆଉ ହଇରାଣ ପଡ଼ିବୁ ନା, ଆମେ ଇଏ ରଖିଛୁ ବା ସବୁ। ହଁ, ତମେ ଛୋଡ଼ି ପକେଇବ ସେଇଆକୁ, ସେ କାଟୁ କରିବ। ଆରେ, ତମେ ତ ଡରି ଯାଇଛ, ସିଏ ତମକୁ ଛୁଇଁବ? ଛୁଇଁବନି। ତମେ କିନ୍ତୁ ରଖିଲେ ସେ ଛୁଇଁବନି ସତ, କିନ୍ତୁ ସେ ଯୋଉ ନନା କହିଲେ ଭଲ ହେଇଛି ପଳେଇ ଯାଇଛି ଜାଣିଛ। ସେ ଯଦି ତାକୁ ଆଉ 10 ମିନିଟ୍ ତମେ ତାକୁ ବିରକ୍ତ କରିଥାନ୍ତ, ସେ ତାର ଉପରେ ଦେଖେଇ ଦେଇଥାନ୍ତା ସେଇଠି ତମକୁ। ମୁଁ କହିଲି ବାଟ ବଣା ହେଇଗଲୁ ଆମେ, ବୁଝିଲୁ କି? ହଁ। ନା? ମୁଁ କହିଲି ବାଟ ବଣା ନା ରେ, ମୂର୍ଖ ପିଲାଟା ତ ବାଟ ବଣା ହବନି କଣ? ସିଏ ତ ସେ ଜାଗା ତାର। ହାଁ? ତମେ ସେଠିକି ଯାଇକି ତାକୁ ଟର୍ଚ ମାରୁଛ, ଦେଖଉଛ, ତା ଶାନ୍ତିରେ ଶୋଇଥିବ ଯଦି ଟିକେ ସେ ଉଠିଥିବ ରାଗିକି। ମୁଁ ସାଉଣ୍ଡ କଲା ଏମିତି ବା ନା, ଭଲ ହେଇଛି ଆଉ ଟିକେ ତ ରହିଥିଲେ ଦେଇଥାନ୍ତା ଧରିକି ତମକୁ ମାରି ବସିଥାନ୍ତା ପୁରା ଆଉ। ସିଏ କାଇଁ ବାଟ ବଣା କଲା ଜାଣିଛୁ? ହଁ। ସେ ଜଣେ ଜଣକୁ ଏପଟ ସେପଟ କରି ମାରି ବସିଥାନ୍ତା, ଖୋଲା କଥା ନନା କହିଲେ। ହଁ, ସେ ଦେଇଥାନ୍ତା ନାମ ତମକୁ ଆଜି ଆଉ ଜଣକୁ ରକ୍ତବାନ୍ତି କରିଦେଲେ ମନକୁ ବୁଝିଯିବ ତମେ ଆଉ। ବୁଦ୍ଧି ପଶିଯିବ ଆଉ ନା? ହଁ, ଖାଲି ଜଣକୁ ତ ରକ୍ତବାନ୍ତି ହେଇଗଲେ ମନକୁ ବୁଦ୍ଧି ପଶିଯିବ ଶୋଇବୁ ଆଉ। ଆମ ପାଖରେ ଆସୁନ, ଘରେ କହିକି ଆସୁନୁ। ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଭିଲେଜ ହରରର। ମୁଁ ମିଲନ, ଇଏ ବାପୁନି, ଇଏ ତାପସ ଭାଇ। ଆଉ ଆମେ ଆଜି ଯେଉଁ କରିବାକୁ ଚାହୁଁଛୁ ଏପିସୋଡ଼ଟା, ଆଜି ବର୍ତ୍ତମାନ ଦେଖନ୍ତୁ ଆମେ ଗୋଟେ ଜାଗାକୁ ଆସିଛୁ। ଲୋକଙ୍କ କହିବା ଅନୁସାରେ ଏଇଠି ଲୋକମାନେ, ମାନେ ଏଇଟା ଜନସାଧାରଣଙ୍କ ରାସ୍ତା, ତା ସାଇଡ଼ରେ ଏଇଟା ଗୋଟେ ନଦୀ ତୁଠରୁ କିଛି ବାଟ 50 ମିଟର ପଛକୁ ଏ ରାସ୍ତାଟା, ଏଇ ଯେଉଁ ଜାଗାଟା ନା କ'ଣ ତାପସ ଭାଇ? ହଁ, ଏଇ ଜାଗାରେ ସମସ୍ତେ କହୁଛନ୍ତି ଯେ ଏଠି ଗୋଟେ ଅଛି, ଗଛ ଅଛି, ଦିଟା ଟିଣିଆ ଗଛ ଅଛି। ତା ସାଙ୍ଗକୁ ସେପଟେ ଗୋଟେ ଅଛି ଆମର ଯେଉଁ ଆଛୁ ଗଛ ଅଛି ଗୋଟେ, ଯେଉଁଠିକି ସେଠି ହିଁ ମାନେ ପାରାନର୍ମାଲ ବାହାରୁଛି, ଗୋଷ୍ଟ ସେଠି ବାହାରୁଛି। ସେଥିପାଇଁ ଆମେ ସେଇଠିକି ଆସିଛୁ ଦେଖିବା ପାଇଁ। ଭୟଙ୍କର ଜାଗା ଏଇଟା ହେଇଥିବାରୁ ସେଥିପାଇଁ ଆମେ ବାପୁନି ଭାଇକି ଆଜି ନେଇକି ଆସିଛୁ ସାଙ୍ଗରେ। ଯେହେତୁ ସେ ଆମେ 2 ଜଣ ଅଛୁ, ଦୁଇରେ ଅଛି ମାନସ ଆମର ସେଇଠି ହେଇଛି। ଆମେ ବାପୁନିକି ନେଇକି ଆସିଛୁ ଏଥିପାଇଁକା, କାରଣ ଏ ଜାଗାଟା ବହୁତ ହେଉଛି ଖତରନାକ ଜାଗା ଆଉ ସୁନସାନ ଜାଗା। ଆମେ ଦେଖିବା, ଚାଲ ଯିବା ଦେଖିବା ଭିତରକୁ। ମିଲନ, ଦେଖ ଏଠି କ'ଣ ସତରେ ଦେଖିବା। ସତ। ବାହାରଟା ବର୍ତ୍ତମାନ ଦେଖନ୍ତୁ କୋଉ ଟାଇପ୍ର। ବାହାରଟା। ବାହାରଟା। ଟିକେ ଟର୍ଚ୍ଚ ମାରିଦିଅ, ଦେଖେଇଦିଅ, ଏଭଳିଆ ଟାଇପ୍ର ଅଛି। ବାହାରଟା ଏଇ ଟାଇପ୍ର। ତେଣୁକରି ଆମେ ୟା ଭିତରକୁ ଯିବୁ। ଦେଖନ୍ତୁ, ଆସନ୍ତୁ, ଏଠି କ'ଣ ଘଟୁଛି ସେଇଟା ଦେଖିବା। ଆସ ଯିବା। ଆସ ଦେଖିବା। ଭିତରକୁ ଯିବା ଆଉ। କ୍ୟାମେରାମ୍ୟାନ୍, ଦେଖାଉଛି ଆପଣଙ୍କୁ। ମିଲନ, ଏଠି ବହୁତ ମାନେ ପତଳା ଦୁଃଖ। ଦୁଇରେ ଏଠି ଗୋଟେ କିଏ ଗୋଟେ ଯାତ୍ରୀ ଓହ୍ଲେଇଛି ଆଉ ଏଇଟା ଗୋଟେ କାରର ଯେଉଁ ଆମର ଚକରେ ଲାଗିନି ସେ ଜିନିଷଟା, ସେଇଟା କାର୍ ଯେଉଁ ଚକରେ ଲାଗି ସେ ଜିନିଷଟା ଏଇଟା। ଏଠି କପଡ଼ା ଫପଡ଼ା ପଡ଼ିଛି, ଲେଡ଼ିଜ୍ କପଡ଼ା, ବୁଝିଲେ ନା? ସେଇଟା ସେମିତି ସୁନସାନ ଲାଗୁଛି, ପବନଟା ବି ଜୋର ହେଉଛି। ସେପଟକୁ ଯିବା ଟିକେ ଦେଖିବାକୁ। ବୁଝିଲ ନାଇଁ? ଯିବା ସେପଟକୁ। ଆମେ ଯେଉଁ ମୋଷ୍ଟ କୁହାଯାଉଛି ଯେଉଁ ଘୋଷ୍ଟର ପୁରା ମୋଷ୍ଟ ୱାଣ୍ଟେଡ଼ ଜାଗା ହେଉଛି ଏଇ ଜାଗାଟି। ବର୍ତ୍ତମାନ ଏଇ ଜାଗାକୁ ଆମେ ଯିବା ଦେଖିବା ପାଇଁ। ଏଇ ଜାଗାକୁ ଲୋକ ସେତେବେଳେ ମାନେ ରାତିରେ ବି କେହି ଆସୁନାହାନ୍ତି, କିନ୍ତୁ ଆମେ ଆଜି ରିସ୍କ ନେଇକି ଏଇଥିପାଇଁ ଆସିଛୁ, ଏଇଟା ସତ କଥା ନା ମିଛ କଥା ସେଇଟା ଜାଣିବା ପାଇଁ। ଆମକୁ ବି ତଥାପି ଟିକେ ଅବାଗିଆ ଅବାଗିଆ ଲାଗୁଛି। ଗୋଟେ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆମେ ଚାରି ଜଣ ଆସୁଛେ, ତଥାପି ଆମକୁ ଭୟ ଲାଗୁଛି। ତଥାପି ଦେଖିବା, ଯିବା ଭିତରକୁ, କ'ଣ ହେଉଛି କ'ଣ ନାହିଁ। ତା ଅପେକ୍ଷା ବେଶୀ ଜନ୍ତୁଜନ୍ତାକୁ ଭାରି ସତର୍କ। ଏଇଟା ହେଉଛି ସେଇ ଗଛ ଯେଉଁ ଗଛରେ ଆମେ ଆସିଥିଲେ ଏଠି ଦେଖିବା ପାଇଁ। ଏଇଟା ହେଉଛି ଏଇ ଯେଉଁ ଗଛ ଦେଖାଯାଉଛି, ଏଇଟା ହେଉଛି ସେଇ ଦେଖନ୍ତୁ, ଦେଖନ୍ତୁ। ଏଇ ଗଛ। ଏଇ ଗଛଟା। ଏଇ ଗଛଟି, ଏଇଟା ସେଇ ଗଛ। ଏଇଟା ସେ ଗଛ। ରହିଥା, ମାନେ କ'ଣ ନହେଲେ ପାଖକୁ ପଳେଇବା। ଏପିସୋଡ଼ ବହୁତ ଭଲ ଭାବେ ଦେଖିଛି, ବହୁତ ରିଜେକ୍ଟ ଦେଖିଛି, କିନ୍ତୁ ମୁଁ ଏଗୁଡ଼ା ବିଶ୍ୱାସ କରେ ନାହିଁ। କାହିଁକି ନା ମୋତେ ଏଗୁଡ଼ାରେ ଆଦୌ ବିଶ୍ୱାସ ନାହିଁ। ମୁଁ ଯେହେତୁ ବହୁତ ଭାବରେ ଦେଖିଲି, ମୋତେ ଲାଗିଲା ନିଶ୍ଚିନ୍ତ ଏ ଭିତରେ କିଛି ଅଛି। ସେଥିପାଇଁ ମୁଁ ଆଜି ତାପସ ଭାଇ, ମିଲନ ଭାଇଙ୍କ ସାଙ୍ଗରେ ଆସିଛି। ମୁଁ ବି କିଛି ଏକ୍ସପିରିଏନ୍ସ ଏଥିରୁ ପାଇବାକୁ ଚେଷ୍ଟା କରୁଛି। ଦେଖାଯାଉ, ଆଗକୁ ଆସନ୍ତୁ। ବାପୁନି, ମୁଁ କହିବା କଥା କି ଯେହେତୁ ଭଗବାନ ବି ଅଛନ୍ତି, ଆତ୍ମା ବି ଅଛି। ନିଶ୍ଚିନ୍ତ। କିନ୍ତୁ ଏଇଟା ଆମେ ଜାଣିପାରୁନେ ଅଛି କି ନାହିଁ, କିନ୍ତୁ ଆମେ ସେଇଟା ଦେଖିବାକୁ ଚାହୁଁଛୁ ଲୋକଙ୍କୁ। ଆଗରୁ ବି ଦେଖେଇଛୁ। ଆମକୁ ଯେଉଁଟା ବି ଆମକୁ ଜଣା ପଡ଼ିଲା ଯେ ନାଇଁ ଏଠି କିଛି ଅଛି, ସେଠି ଲୋକଙ୍କୁ ଆମେ ଦେଖେଇଛୁ। ସେଠି ଏଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ। ଏଇଟା କୋଉ ଘର? ଦେଖିପାରୁଥିବେ ଗଛକୁ ପୁରା ଘଞ୍ଚ, ପୁରା ବହଳିଆ, ବହୁତ ଭାବରେ। ଯିଏ ବି ଏ ଜାଗାକୁ ଆସିବ ନିଶ୍ଚିନ୍ତ ଭାବେ ଡରିଯିବ। ନିଶ୍ଚିନ୍ତ, ସେ ଜାଗା ଗଛଟା ବି ସେଇ ଟାଇପ୍ର ହେଇଛି। କାରଣ ଦେଖନ୍ତୁ। ଗୋଟେ ଲୋକଙ୍କୁ ବି ଦେଖେଇଦେବା, ପାଖରେ ନଦୀଟା ଯାଉଛି, ଆସ ଦେଖିବା। ଯାଇହବନି। ଦେଖିକି ସେପଟେ ଯାଅନି। ଏଇଟା ହେଉଛି ନଦୀଟା, ଏଠି ବି ପାଖରେ ନଦୀ ଯାଇଛି। ନଦୀ ଯାଇଛି। କିଲୋମିଟର ଭିତରକୁ ଆସିଛି, ଯେଉଁଟାକି ଯିବା ବି ଆମ ପାଇଁ ବହୁତ ମୁସ୍କିଲ ହେଇପାରେ। ଯଦି କିଛି ବି ସେମିତି ପ୍ରଭାବ ଦେଖାଯାଏ, ଆମକୁ ଯିବାକୁ ଭାରି କଷ୍ଟ ହେଇପାରେ। ସେଥିପାଇଁ ଟିକେ ସତର୍କତା। ଏଠି ଗଛଟା ବି ମୋତେ କାଇଁ ଅବାଗିଆ ଅବାଗିଆ ଲାଗୁଛି। ପ୍ରାୟତଃ ଏଇ ଗଛ ବିଷୟରେ ତ ସମସ୍ତେ ବି କହନ୍ତି। ସମସ୍ତେ କହନ୍ତି, ଆମେ ବି ଶୁଣିଛୁ ଯେ ନାଇଁ, ଲୋକ ବି ଆମକୁ କହୁଥିଲେ ନାଇଁ ସେ ଗଛ ଟିକେ ଯାଆନି, ସେ ଗଛ ଏମିତି ସେ ହଲୁଛି କି ବରଡ଼ା ଗଛ ମାଡ଼ି ବଢୁଛି। ସେ ଗଛ ବି ବେସିକଲି ସେ ଗଛ ବିଷୟରେ ବି କହୁଥିଲେ, କହିଲେ ତମେ ଯିଏ ବି ସେପଟେ ଗଲା ବେଳକୁ ସେ ଗଛ ମାଡ଼ି ବସିବ, ନହେଲେ ତାଳ ବରଡ଼ା ଗଡ଼ିବ, ତାଳ ବରଡ଼ା ପଡ଼ିଯାଉଛି, ଏଗୁଡ଼ା ସବୁ କହୁଛନ୍ତି। କିନ୍ତୁ ସେଠି ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ସେଠି ଗୋଟେ କିଏ ମାନେ ବହୁତ କନା କପଡ଼ା ପଡ଼ିଛି, ଯେମିତି ଆମର ତାର ଗୋଟେ ବି। ଏ ଜାଗାକୁ ବର୍ତ୍ତମାନ ଆମେ ଯେତିକି ବି ଯେମିତି ଶୁଣିଛୁ, ଏ ଜାଗାକୁ ଆସିବାଟା ବି ବହୁତ ମୁସ୍କିଲ। ଆମେ ଏତିକି ରିସ୍କ ନେଇକି ଆସିଛୁ, କାହିଁକି ନା ଆପଣମାନଙ୍କ ପାଇଁ, ଆପଣମାନଙ୍କୁ କିଛି ଦେଖେଇବୁ। ତ ସେଥିପାଇଁ ଆପଣ ଠିକ୍ ଦେଖନ୍ତୁ, ଆମେ ଆଗକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ ଟିକେ ଅଧିକ। ଟୋଟାଲ ଏଠି ଗାଁ ଫାଁ କିଛି ନାହିଁ। ଏଠି ବର୍ତ୍ତମାନ 4 କିଲୋମିଟର ଭିତରେ କୌଣସି ଗାଁ ନାହିଁ, କୌଣସି ଜାଗା ନାହିଁ। ଏଠି ଟୋଟାଲ କେବଳ ହେଉଛି ବିଲ। ବିଲ ସାଉଣ୍ଡ, କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା? ସାଉଣ୍ଡ ହେଲା ଯେମିତି ଗୋଟେ ହୁଙ୍କାର ମାଇଲା ଭଳିଆ ସାଉଣ୍ଡ, ହୁଙ୍କାର ମାଇଲା ଭଳିଆ। ହଁ, ଇଏ କ୍ୟାମେରାରେ ଆସିଥିବ ତୋତେ। ନିଶ୍ଚିନ୍ତ। ସାଉଣ୍ଡ କିନ୍ତୁ ମୋତେ ଶୁଭିଲା ମିଲନ। ମତେ ବି ଶୁଭିଲା, ମତେ ବି। ଏଇ ସାଇଡ଼ରୁ ହିଁ ଆସିଲା। ଆଉ ତମକୁ ଶୁଭିଲା ନା ଆସୁନି? ନିଶ୍ଚିନ୍ତ, ମୋତେ ବହୁତ ଜୋରରେ ସାଉଣ୍ଡ ଶୁଭିଲା, ପୁରା ଭୟଙ୍କର ସାଉଣ୍ଡ ଶୁଭିଲା, ଗର୍ଜନ ଟାଇପ୍ର ଶୁଭିଲା। ଏଠି ଟିକେ ବି କହିଦିଅ, ଯଦି ଆମେ କାହାକୁ ଏଇଠି ହଇରାଣ କରିବାକୁ ବି ଆସୁନାହୁଁ, ହେଲା। ଆମେ କେବଳ ଆପଣଙ୍କ ଏଠି ଅନୁପସ୍ଥିତ ଅଛନ୍ତି ବୋଲି ଆମେ ଜାଣିବା ପାଇଁ ଯାଉଛୁ। ଆମ କୌଣସି ଉଦ୍ଦେଶ୍ୟ ନାହିଁ ଆପଣଙ୍କୁ ହଇରାଣ କରିବା। ଆପଣ ଆପଣଙ୍କ ଜାଗାରେ ଥାଆନ୍ତୁ, ବହୁତ ବଢ଼ିଆ। ଆମେ କିଛି ନାହିଁ, ଆମେ ହଇରାଣ କରିବା ଆମେ କେବଳ ଦେଖିବାକୁ ଆସିଛୁ। ଆମର ମନ ତୃପ୍ତି ଗୋଟେ ଅଛି ନା ଏଠି ବାହାରୁଛନ୍ତି, ସେଥିପାଇଁ ଆମେ ଦେଖିବାକୁ ଆସିଛୁ। ଆପଣଙ୍କୁ କୌଣସି ହଇରାଣ କରିବା ଆମର ଉଦ୍ଦେଶ୍ୟ ଆଉ ନାହିଁ। କୌଣସି ଉଦ୍ଦେଶ୍ୟ ନାହିଁ। ଆମେ କେବଳ ଆସିଛୁ। ଆମେ କେବଳ ଦେଖିବାକୁ ଆସିଛୁ, ସତରେ ଆପଣ ଏଠି ଅଛନ୍ତି କି ନାହିଁ ସେଇଟା ଦେଖିବାକୁ ଆସିଛୁ। ଯଦି କୌଣସି ପ୍ରକାରରେ ଆପଣ ଆମକୁ ସଂକେତ ଦେଇପାରନ୍ତି, ନାହିଁ ମୁଁ ଅଛି ଏଠି, କିଛି ଗଛ ହଲେଇ ପାରନ୍ତି କି ବରଡ଼ା ଖଳ ଖଳ କରିବା ଦରକାର, ସେଇଟା ଆମେ ଜାଣିବୁ ନା। କେତେ ରାତିରେ ବିଲେଇ ବଇଛି ଗଛରେ। ମାନେ ଆମେ ଏଇଟା କିନ୍ତୁ natural। କିଛି ଦେଖିନୁ। କିଛି ଦେଖିନୁ। ମୁଁ ଯୋଉ ଡାକିଲି, ମୁଁ କହିଲି ଯଦି କିଏ ଅଛ ଇଏ କହ, ସେଠି ସିଏ ଗୋଟେ କିଏ ଆନ୍ସର ଦେଲା। କିଏ ଆନ୍ସର? ତାପରେ ଆମେ ଆମର ବି ମୁଁ ଅଛି। ଆମେ ବି ମିଛ ଜମେ ବି କହୁନୁ। ଦେଖ ଦେଖ। ଏଇଟା ସତ କଥା। ଦେଖ। ହେଲା। ରୁମ ଦେଖ, ରୁମ ଦେଖ, ଦେଖିଲ ତ? ଦେଖନ୍ତୁ ତୁମ କେମିତି ଟାଙ୍କୁଳି ପଡିକି। ପୁରା କାଳେ ଦେହର ମାନେ ଅଲଗା ଇଏ ହେଇଯାଇଛି ମୋର। ବାପୁନି ଆଉ ମିଲନ ଭାଇ, ତମେ କଣ କହୁଛ? ଇଏ ଯୋଉ ନାଇଁ। ଦୃଶ୍ୟ ନାଇଁ, ପ୍ରକୃତରେ ଯୋଉ।